ସନାତନ ଧର୍ମରେ ଶଙ୍ଖର ବିଶେଷ ମହତ୍ତ୍ୱ ରହିଛି। ଏହାକୁ ବହୁତ ପୂଜନୀୟ ଭାବରେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯଦି ନିୟମିତ ଭାବେ ଘରେ ଶଙ୍ଖ ବଜାଯାଏ, ତେବେ ଏହା ନକାରାତ୍ମକତାକୁ ଦୂର କରିଥାଏ, ଘରର ସମସ୍ତ ଅସୁବିଧା ଦୂର ହୁଏ ଏବଂ ସୁଖ ଶାନ୍ତି ଲାଗି ରହିଥାଏ। କିନ୍ତୁ ଯଦି ଆପଣ ନିୟମିତ ଭାବରେ ଭଗବାନଙ୍କ ଉପାସନାରେ ବ୍ୟବହୃତ ହେଉଥିବା ଶଙ୍ଖକୁ ବଜାଉଥାନ୍ତି, ତେବେ ଆଜିଠାରୁ ସେହି ଭୁଲ କେବେ ବି କରନ୍ତୁ ନାହିଁ। ତେବେ କ'ଣ ରହିଛି ଏହାର କାରଣ, ଆସନ୍ତୁ ଜାଣିବା। ସାଙ୍ଗମାନେ, ଶଙ୍ଖକୁ ସମୁଦ୍ରର ମନ୍ଥନରୁ ବାହାରିଥିବା 14ଟି ରତ୍ନ ମଧ୍ୟରେ ଗଣନା କରାଯାଏ। ଏହା ମାତା ଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଏ। ଭଗବାନ ବିଷ୍ଣୁ ନିଜେ ଏହାକୁ ନିଜ ହାତରେ ଧରିଛନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ଶଙ୍ଖ ଅଛି, ସେଠାରେ ପ୍ରଭୁ ବିଷ୍ଣୁ ରୁହନ୍ତି। ଯେଉଁଠାରେ ଭଗବାନ ବିଷ୍ଣୁ ରୁହନ୍ତି, ସେଠାରେ ନିଶ୍ଚିନ୍ତ ଭାବରେ ଦେବୀ ଲକ୍ଷ୍ମୀ ରହିବେ। ଏହାର ଅର୍ଥ ହେଉଛି, ଘରେ ଶଙ୍ଖ ରଖିବା ଦ୍ୱାରା ଧନ, ଶସ୍ୟ ଏବଂ ସମୃଦ୍ଧତା ସର୍ବଦା ରହିଥାଏ। କିନ୍ତୁ ଶଙ୍ଖ ସହିତ ଜଡ଼ିତ କିଛି ନିୟମ ମଧ୍ୟ ଅଛି, ଯାହା ସମସ୍ତେ ଜାଣିବା ଆବଶ୍ୟକ। ସାଙ୍ଗମାନେ, ଘରେ ସବୁବେଳେ ଦୁଇଟି ଶଙ୍ଖ ରଖିବା ଉଚିତ। ଗୋଟିଏ ଶଙ୍ଖରେ ଭଗବାନଙ୍କୁ ପୂଜା କରିବା ସହିତ ଭଗବାନଙ୍କ ଅଭିଷେକ କରାଯାଏ ଏବଂ ଅନ୍ୟ ଶଙ୍ଖଟିକୁ ବଜା ଯାଇଥାଏ। କିନ୍ତୁ ଆପଣ ଭଗବାନଙ୍କୁ ଯେଉଁ ଶଙ୍ଖ ଦ୍ୱାରା ଉପାସନା କରୁଛନ୍ତି, ସେହି ଶଙ୍ଖକୁ କେବେ ବି ବଜାନ୍ତୁ ନାହିଁ। ନଚେତ୍ ଭଗବାନ କ୍ରୋଧିତ ହୋଇପାରନ୍ତି ଏବଂ ଆପଣଙ୍କୁ ଜୀବନରେ ଯନ୍ତ୍ରଣାଦାୟକ ଫଳାଫଳ ଦେଖିବାକୁ ପଡ଼ିପାରେ। ମନେ ରଖନ୍ତୁ ଯେ ପୂଜା ପାଠ ଘରେ କେବଳ ଗୋଟିଏ ଶଙ୍ଖ ରଖିବା ଉଚିତ। ଭଗବାନଙ୍କ ଉପାସନା ସହିତ ସେହି ଶଙ୍ଖକୁ ମଧ୍ୟ ପୂଜା କରିବା ଉଚିତ। ପୂଜାରେ ବ୍ୟବହୃତ ଶଙ୍ଖକୁ ସବୁବେଳେ ପାଣିରେ ଭରିବା ଉଚିତ। ପୂଜା ପରେ ଏହି ପାଣି ଘରେ ଏବଂ ଘରର ସଦସ୍ୟମାନଙ୍କ ଉପରେ ସିଞ୍ଚନ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଯେଉଁ ଶଙ୍ଖକୁ ବଜାଯାଏ, ସେହି ଶଙ୍ଖକୁ ଏକ ଧଳା କପଡ଼ାରେ ଗୁଡ଼ାଇ ପୂଜା ହେଉଥିବା ଜାଗାର ଆଖପାଖରେ ଆପଣ ତାକୁ ରଖିପାରିବେ। ଶଙ୍ଖଟିକୁ ବଜାଇବା ପୂର୍ବରୁ ଗଙ୍ଗା ଜଳ ସହିତ ଶଙ୍ଖଟିକୁ ସଫା କରିବା ଉଚିତ। ସାଙ୍ଗମାନେ, ଶଙ୍ଖ ବଜାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟର କ'ଣ ଉପକାର ହୋଇଥାଏ, ଆସନ୍ତୁ ଜାଣିବା। ଶଙ୍ଖ ବଜାଇବା ଦ୍ୱାରା ସକାରାତ୍ମକତା ବିସ୍ତାର ହୁଏ, ଟେନସନ୍ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ଅଧିକ ବିପି ଥାଏ, ତେବେ ଶଙ୍ଖ ଫୁଙ୍କିଲେ ମଧ୍ୟ ଆରାମ ଦେଇଥାଏ। କେବଳ ଏତିକି ନୁହେଁ, ଏହାଦ୍ୱାରା ପେଟର ଏକ୍ସରସାଇଜ ମଧ୍ୟ ହୋଇଥାଏ ଏବଂ ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଥାଏ, ତେବେ ଏହା ମଧ୍ୟ ଚାଲିଯାଏ। ଶଙ୍ଖ ବଜାଇବା ଦ୍ୱାରା ହୃଦୟ ଶକ୍ତିଶାଳୀ ହୁଏ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।